ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସୁନା ଉପରେ ନଜର ପକାଇବା। ଆଜି ବି ମୂଲ୍ୟବାନ ଧାତୁ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇବା ଜାରି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ମଲ୍ଟି କମୋଡିଟି ବଜାରରେ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଭାବରେ ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭର ନିଷ୍ପତ୍ତି ଯୋଗୁଁ ଏହି ଧାତୁଗୁଡ଼ିକର ଦାମ କମିଛି। ସର୍ବୋଚ୍ଚ ସ୍ତରରୁ ଏବେ ରୂପା 1.98 ଲକ୍ଷ ଟଙ୍କା ଶସ୍ତା ହୋଇଥିବା ବେଳେ ସୁନା ମଧ୍ୟ ସର୍ବୋଚ୍ଚ ସ୍ତରରୁ 50,000 ଟଙ୍କା କମିଛି। ଶୁକ୍ରବାର ଅର୍ଥାତ୍ ଆଜି ଏମ୍ସିଏକ୍ସରେ ଅଗଷ୍ଟ 5 ତାରିଖରେ ଫ୍ୟୁଚର୍ସ ପାଇଁ ସୁନା ମୂଲ୍ୟ 800 ଟଙ୍କା ହ୍ରାସ ପାଇ 10 କିଲୋଗ୍ରାମ ପିଛା 1,44,511 ଟଙ୍କା ପହଞ୍ଚିଛି। ସେହିପରି ସେପ୍ଟେମ୍ବର 4 ତାରିଖରେ ଫ୍ୟୁଚର୍ସ ପାଇଁ ରୂପା ମୂଲ୍ୟ 3,577 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 2,22,800 ଟଙ୍କାରେ ପହଞ୍ଚିଛି। ପ୍ରାରମ୍ଭିକ କାରବାରର ସୁନା ରୂପା ମୂଲ୍ୟରେ ଏତେ କମି ନଥିଲା, କିନ୍ତୁ ସକାଳ 11ଟା ସମୟରେ ହ୍ରାସ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଆନ୍ତର୍ଜାତୀୟ ବଜାରରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଛି। ସୁନା 50% ହ୍ରାସ ପାଇଛି। ଆଉନ୍ସ ପ୍ରତି 4,122 ଆମେରିକା ଡଲାରରେ କାରବାର ହେଉଛି। ସେହିପରି ରୂପା ମଧ୍ୟ 0.50% ହ୍ରାସ ପାଇ ଆଉନ୍ସ ପ୍ରତି 60.4444 ଆମେରିକା ଡଲାରରେ ପହଞ୍ଚିଛି। ଏମ୍ସିଏକ୍ସ ଅନୁଯାୟୀ ଜାନୁଆରୀର ସୁଦ୍ଧା ସୁନା ଏକ ରେକର୍ଡ ସର୍ବୋଚ୍ଚ ଛୁଇଁଥିଲା, ଯାହାକି ପ୍ରତି ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଇଥିଲା। କାରଣ ଭାରତୀୟମାନେ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ବିଶେଷ କରି ବିବାହ ବ୍ରତଘରେ ନିହାତି ସୁନା ଭାବରେ କିଣିଥାନ୍ତି। ଜାନୁଆରୀ ପରେ ଏହି ମୂଲ୍ୟ ଧାତୁରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରିଲକ୍ଷିତ ହେବା ପରେ ଭାରତୀୟଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେତେବେଳେ ସୁନା 10 ଗ୍ରାମ ପିଛା 1.93 ଲକ୍ଷରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଏହା ପ୍ରାୟ 50,000 ହ୍ରାସ ପାଇଛି। ସେପଟେ ସୁନା ରୂପା କିଲୋଗ୍ରାମ ପିଛା 4.20 ଲକ୍ଷରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଏହା 2.22 ଲକ୍ଷକୁ ଖସି ଆସିଛି। ଅର୍ଥାତ୍ ଏହାର ରେକର୍ଡ ସର୍ବୋଚ୍ଚ ସ୍ତରରୁ 1.98 ଲକ୍ଷ ଶସ୍ତା ହୋଇଛି।